ଜୟ ଶ୍ରୀକୃଷ୍ଣ। ବନ୍ଧୁମାନେ, ଆପଣ କେବେ ଏମିତି କରିଛନ୍ତି କି କ୍ରୋଧରେ ଗୋଟିଏ କଥା କହିଦେଲେ ଏବଂ ପରେ ସେହି କଥା ପାଇଁ ଅନୁତାପ କରିଲେ? କେବେ ଏମିତି ହୋଇଛି କି କେବଳ କିଛି ମୁହୂର୍ତ୍ତର କ୍ରୋଧ ଆପଣଙ୍କ ଗୋଟିଏ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦେଇଛି? ଆପଣ ଜାଣନ୍ତି କି ମଣିଷର ସବୁଠାରୁ ବଡ଼ ଶତ୍ରୁ ବାହାରେ ନୁହେଁ, ସେ ନିଜ ଭିତରେ ଲୁଚି ରହିଛି। ସେହି ଶତ୍ରୁର ନାମ ହେଉଛି କ୍ରୋଧ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, କ୍ରୋଧ ମଣିଷର ବୁଦ୍ଧିକୁ ନଷ୍ଟ କରିଦିଏ। ଯେତେବେଳେ ବୁଦ୍ଧି ନଷ୍ଟ ହୁଏ, ସଠିକ୍ ନିଷ୍ପତ୍ତି ନେବାର ଶକ୍ତି ମଧ୍ୟ ହରାଇଯାଏ। ତାପରେ ମଣିଷ ଏମିତି କାମ କରେ ଯାହା ପାଇଁ ସେ ସାରା ଜୀବନ ଅନୁତାପ କରେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ସତ୍ୟ କହିବି ଯାହା ଜାଣିବା ପରେ ଆପଣ କ୍ରୋଧକୁ କେବେ ବି ନିଜ ଜୀବନର ମାଲିକ ହେବାକୁ ଦେବେ ନାହିଁ। ଆପଣ ଜାଣିବେ କାହିଁକି କ୍ରୋଧ ମଣିଷର ସବୁଠାରୁ ବଡ଼ ଶତ୍ରୁ। ମହାଭାରତରେ କ୍ରୋଧ କିପରି ବିନାଶର କାରଣ ହୋଇଥିଲା ଏବଂ ଶ୍ରୀକୃଷ୍ଣ ଆମକୁ କ୍ରୋଧକୁ ଜିତିବାର କେଉଁ ଅମୂଲ୍ୟ ଶିକ୍ଷା ଦେଇଛନ୍ତି। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ସରଳ ଉପାୟ କହିବି ଯାହାକୁ ଅନୁସରଣ କରି ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରିବେ ଏବଂ ନିଜ ଜୀବନରେ ଶାନ୍ତି, ସୁଖ ଓ ସଫଳତା ଆଣିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ, କ୍ରୋଧ କାହିଁକି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଜୟ ଶ୍ରୀକୃଷ୍ଣ। ବନ୍ଧୁମାନେ, ଆମେ ସମସ୍ତେ ଜୀବନରେ କେବେ ନା କେବେ କ୍ରୋଧ କରିଥାଉ, କିନ୍ତୁ ପ୍ରଶ୍ନ ହେଉଛି, କ୍ରୋଧ କେବଳ ଗୋଟିଏ ଭାବନା ନା ଏହା ଆମ ଜୀବନକୁ ନଷ୍ଟ କରିଦେଇପାରେ? ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି ଯେ ଯେତେବେଳେ ମଣିଷର ଇଚ୍ଛା ପୂରଣ ହୁଏ ନାହିଁ, ସେଠାରୁ କ୍ରୋଧର ଜନ୍ମ ହୁଏ। କ୍ରୋଧରୁ ମୋହ ସୃଷ୍ଟି ହୁଏ, ମୋହରୁ ସ୍ମୃତି ଭ୍ରଷ୍ଟ ହୁଏ, ସ୍ମୃତି ନଷ୍ଟ ହେଲେ ବୁଦ୍ଧି ନଷ୍ଟ ହୁଏ ଏବଂ ବୁଦ୍ଧି ନଷ୍ଟ ହେଲେ ମଣିଷ ନିଜର ପତନ ଆଡ଼କୁ ଯାଏ। ଚିନ୍ତା କରନ୍ତୁ, ଯେତେବେଳେ ଆପଣ ବହୁତ ରାଗି ଯାଆନ୍ତି, ସେତେବେଳେ କି ଆପଣ ଶାନ୍ତ ମନରେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ସେହି ସମୟରେ ଆପଣଙ୍କ ମନ ଆପଣଙ୍କ କଥା ଶୁଣେ ନାହିଁ। ଆପଣଙ୍କ ମୁଖରୁ ଏମିତି ଶବ୍ଦ ବାହାରିଯାଏ ଯାହା ନିଜ ଲୋକଙ୍କ ହୃଦୟକୁ ଆଘାତ ଦିଏ। ଆଉ ସେହି ଆଘାତକୁ କ୍ଷମା ମିଳିପାରେ, କିନ୍ତୁ ଭୁଲିବା ସହଜ ନୁହେଁ। କ୍ରୋଧ ଗୋଟିଏ ଜ୍ୱଳନ୍ତା ଅଙ୍ଗାର ପରି। ଆପଣ ଯଦି ଅନ୍ୟ ଉପରେ ଫିଙ୍ଗିବାକୁ ଚାହାନ୍ତି, ପ୍ରଥମେ ସେହି ଅଙ୍ଗାର ଆପଣଙ୍କ ହାତକୁ ହିଁ ପୋଡ଼ିଦେବ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଶିଖାଇଥିଲେ, ଶକ୍ତିଶାଳୀ ସେ ନୁହେଁ ଯିଏ ଅନ୍ୟକୁ ହରାଏ, ପ୍ରକୃତ ଶକ୍ତିଶାଳୀ ସେ ଯିଏ ନିଜ କ୍ରୋଧକୁ ଜିତିପାରେ। ଯେଉଁ ବ୍ୟକ୍ତି ନିଜ କ୍ରୋଧକୁ ନିୟନ୍ତ୍ରଣ କରିବା ଶିଖିଯାଏ, ସେ ଜୀବନର ସବୁଠାରୁ ବଡ଼ ଯୁଦ୍ଧରେ ବିଜୟ ହୋଇଯାଏ। କିନ୍ତୁ ପ୍ରଶ୍ନ ହେଉଛି, ମହାଭାରତରେ କ୍ରୋଧ କିପରି ଗୋଟିଏ ବିଶାଳ ବିନାଶର କାରଣ ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ଜାଣିଲେ ଆପଣ କେବେ ମଧ୍ୟ କ୍ରୋଧକୁ ହାଲୁକାରେ ନେବେ ନାହିଁ। ଚାଲନ୍ତୁ ଏବେ ମହାଭାରତର ସେହି ଘଟଣାକୁ ଜାଣିବା। ଜୟ ଶ୍ରୀକୃଷ୍ଣ। ବନ୍ଧୁମାନେ, ମହାଭାରତ କେବଳ ଗୋଟିଏ ଯୁଦ୍ଧର କାହାଣୀ ନୁହେଁ, ଏହା ମଣିଷର ମନରେ ଲୁଚିଥିବା ଭଲ ଓ ଖରାପ ଗୁଣର ଏକ ଆଇନା। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ କେବଳ ରାଜ୍ୟ ପାଇଁ ହୋଇନଥିଲା। ସେହି ଯୁଦ୍ଧର ମୂଳରେ ଥିଲା ଅହଙ୍କାର, ଈର୍ଷା ଏବଂ କ୍ରୋଧ। ଦୁର୍ଯ୍ୟୋଧନଙ୍କ ପାଖରେ ଧନ ଥିଲା, ଶକ୍ତି ଥିଲା, ବଡ଼ ସେନା ଥିଲା, କିନ୍ତୁ ତାଙ୍କ ପାଖରେ ଶାନ୍ତ ମନ ନଥିଲା। ପାଣ୍ଡବମାନଙ୍କ ପ୍ରତି ତାଙ୍କ କ୍ରୋଧ ଦିନକୁ ଦିନ ବଢ଼ୁଥିଲା। ସେହି କ୍ରୋଧ ତାଙ୍କ ବୁଦ୍ଧିକୁ ଅନ୍ଧ କରିଦେଲା। ଅନେକ ଥର ଭଗବାନ ଶ୍ରୀକୃଷ୍ଣ ଶାନ୍ତିର ପ୍ରସ୍ତାବ ନେଇ ଯାଇଥିଲେ। ସେ କହିଥିଲେ, ଯୁଦ୍ଧରେ କାହାର ଭଲ ହେବ ନାହିଁ, 5ଟି ଗାଁ ଦେଇଦିଅ, ରକ୍ତପାତ ରୋକ। କିନ୍ତୁ କ୍ରୋଧରେ ଭରିଥିବା ମନ ସତ୍ୟକୁ ଶୁଣିପାରେ ନାହିଁ। ଦୁର୍ଯ୍ୟୋଧନ କହିଲେ, ମୁଁ ଛୁଞ୍ଚିର ଅଗ୍ରଭାଗ ପରିମାଣର ଜମି ମଧ୍ୟ ଦେବି ନାହିଁ। ଏହି ଗୋଟିଏ ନିଷ୍ପତ୍ତି ସମଗ୍ର କୁରୁବଂଶର ବିନାଶର କାରଣ ହେଲା।
ଲକ୍ଷ ଲକ୍ଷ ବୀର ସୈନିକ ପ୍ରାଣ ହରାଇଲେ। ପରିବାର ଭାଙ୍ଗିଗଲା। ମା' ମାନେ ପୁଅ ହରାଇଲେ। ପତ୍ନୀମାନେ ସ୍ୱାମୀଙ୍କୁ ହରାଇଲେ। ଶେଷରେ ଦୁର୍ଯ୍ୟୋଧନ ମଧ୍ୟ ସବୁକିଛି ହରାଇଦେଲେ। ଯଦି ସେ ଗୋଟିଏ ମୁହୂର୍ତ୍ତ ପାଇଁ ନିଜ କ୍ରୋଧକୁ ନିୟନ୍ତ୍ରଣ କରିଥାନ୍ତେ, ହୁଏତ ମହାଭାରତର ଯୁଦ୍ଧ କେବେ ହୋଇନଥାନ୍ତା। ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣ ଆମକୁ ଶିଖାନ୍ତି, କ୍ରୋଧ ପ୍ରଥମେ ବିବେକକୁ ମାରିଦିଏ, ତାପରେ ସମ୍ପର୍କକୁ ଏବଂ ଶେଷରେ ନିଜ ଜୀବନକୁ। ବନ୍ଧୁମାନେ, ଆଜି ମଧ୍ୟ ଆମ ଜୀବନରେ ଏହି ଘଟଣା ଘଟୁଛି। କେବଳ କିଛି ମିନିଟର କ୍ରୋଧ ପାଇଁ ଭାଇ ଭାଇ ସହ କଥା ବନ୍ଦ କରିଦିଅନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଦୂରତା ଆସିଯାଏ। ସାଙ୍ଗତ୍ୱ ଭାଙ୍ଗିଯାଏ। ମାତା ପିତା ଓ ସନ୍ତାନଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହୁଏ। ତେଣୁ ମନେ ରଖନ୍ତୁ, ଗୋଟିଏ ମୁହୂର୍ତ୍ତର କ୍ରୋଧ ବର୍ଷ ବର୍ଷର ସମ୍ପର୍କକୁ ଭାଙ୍ଗି ଦେଇପାରେ। କିନ୍ତୁ ପ୍ରଶ୍ନ ହେଉଛି, ଆଜିର ଜୀବନରେ ମଧ୍ୟ କି କ୍ରୋଧ ମଣିଷକୁ ଏତେ ବଡ଼ କ୍ଷତି ପହଞ୍ଚାଏ? ଆସନ୍ତୁ ଏବେ ଗୋଟିଏ ବାସ୍ତବ ଜୀବନର କାହାଣୀ ଶୁଣିବା, ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ଜୟ ଶ୍ରୀକୃଷ୍ଣ। ବନ୍ଧୁମାନେ, ଏବେ ମୁଁ ଆପଣମାନଙ୍କୁ ଗୋଟିଏ କାହାଣୀ କହିବି। ଏହି କାହାଣୀରେ କେବଳ ଜଣେ ବ୍ୟକ୍ତିଙ୍କର ନୁହେଁ, ବରଂ ଆମ ସମାଜର ଅନେକ ଲୋକଙ୍କ ଜୀବନର ଏକ ସତ୍ୟ ଚିତ୍ର ଥିବ। ଗୋଟିଏ ଗାଁରେ ରମେଶ ନାମକ ଜଣେ ପରିଶ୍ରମୀ ବ୍ୟକ୍ତି ରହୁଥିଲେ। ସେ ନିଜ ପରିବାରକୁ ବହୁତ ଭଲ ପାଉଥିଲେ। ତାଙ୍କ ପତ୍ନୀ, ଜଣେ ପୁଅ ଏବଂ ବୃଦ୍ଧ ମା' ଥିଲେ। ସମସ୍ତେ ଖୁସିରେ ରହୁଥିଲେ। କିନ୍ତୁ ରମେଶଙ୍କ ଗୋଟିଏ ବଡ଼ ଦୁର୍ବଳତା ଥିଲା। ସେ ଛୋଟ ଛୋଟ କଥାରେ ବହୁତ ରାଗି ଯାଉଥିଲେ। ଘରେ କୌଣସି ଛୋଟ ଭୁଲ ହେଲେ ସେ ଜୋରରେ ଚିତ୍କାର କରୁଥିଲେ। ଦୋକାନରେ ଗ୍ରାହକ କିଛି ପଚାରିଲେ ସେ ବିରକ୍ତ ହୋଇଯାଉଥିଲେ। ପଡ଼ୋଶୀ କିଛି କହିଲେ ମଧ୍ୟ ସେ ଝଗଡ଼ା କରୁଥିଲେ। ତାଙ୍କ ପରିବାର ଅନେକ ଥର ବୁଝାଇଲେ, ରାଗ କମ୍ କର, ଏହା ଆମ ସମସ୍ତଙ୍କୁ କଷ୍ଟ ଦେଉଛି। କିନ୍ତୁ ରମେଶ ସବୁବେଳେ ଗୋଟିଏ କଥା କହୁଥିଲେ, ମୋର ରାଗ ଏମିତି, ମୁଁ ବଦଳି ପାରିବି ନାହିଁ। ଦିନ ଗଡ଼ିଗଲା। ଗୋଟିଏ ଦିନ ତାଙ୍କ ପୁଅ ଖେଳୁଥିବା ବେଳେ ଅଜାଣତରେ ତାଙ୍କ ମୋବାଇଲକୁ ତଳେ ପକାଇଦେଲା। ମୋବାଇଲର ସ୍କ୍ରିନ୍ ଭାଙ୍ଗିଗଲା। ରମେଶ ଭୟଙ୍କର ରାଗିଗଲେ। ସେ ପୁଅକୁ ବହୁତ ଗାଳି ଦେଲେ। ପୁଅଟି ଭୟରେ କାନ୍ଦି କାନ୍ଦି ନିଜ ଘରକୁ ଚାଲିଗଲା। ସେହିଦିନଠାରୁ ପୁଅଟି ବାପାଙ୍କ ସହ ଖୋଲାମେଲା କଥା ହେବା ବନ୍ଦ କରିଦେଲା। କିଛି ମାସ ପରେ ରମେଶ ବୁଝିଲେ, ଯିଏ ନିଜ ମନକୁ ନିୟନ୍ତ୍ରଣ କରେ, ସେ କୌଣସି ପରିସ୍ଥିତିରେ ମଧ୍ୟ ହାରେ ନାହିଁ। ବନ୍ଧୁମାନେ, ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ ଏହାକୁ ନିଜ ପରିବାର, ବନ୍ଧୁ ଏବଂ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ହୁଏତ ଏହି ଭିଡ଼ିଓ କାହାର ଜୀବନ ବଦଳାଇ ଦେବ, କାହାର ଭାଙ୍ଗୁଥିବା ସମ୍ପର୍କକୁ ବଞ୍ଚାଇ ଦେବ। ଆପଣଙ୍କୁ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଏଭଳି ଜୀବନ ବଦଳାଇ ଦେବା ଶିକ୍ଷା ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।